ଗୋମାତାଙ୍କୁ ଶୀତବସ୍ତ୍ର ପ୍ରଦାନ କଲା ସେବା ପ୍ରତିନିଧି। ଆଜି ବିଶ୍ୱ ସ୍ୱାସ୍ଥ୍ୟ ସେବା ଦିବସ ଅବସରରେ ସେବା ପ୍ରତିନିଧିର ମୁଖ୍ୟ ସଂଗଠକ ନେତୃତ୍ୱରେ ଭୁବନେଶ୍ୱରରେ କେଦାର ଲାଇନରେ ଥିବା ଶ୍ରୀ ଜଗନ୍ନାଥ ଗୋଶାଳାରେ ଗୋମାତାଙ୍କୁ ଶୀତବସ୍ତ୍ର ପ୍ରଦାନ କରିବା ସହିତ ଗୋଖାଦ୍ୟ ବି ପ୍ରଦାନ କରାଯାଇଛି। ତା ସହିତ ଲିଙ୍ଗରାଜ ମନ୍ଦିର ପାର୍ଶ୍ୱରେ ବୁଲୁଥିବା ଷଣ୍ଢମାନଙ୍କୁ ବି ଶୀତବସ୍ତ୍ର ପିନ୍ଧାଇଥିଲେ। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ମହିମା ସେବା ଫାଉଣ୍ଡେସନର ସଭାପତି ନାରାୟଣ ଖୁଣ୍ଟିଆ ଓ ଅଶୋକ କୁମାର ମହାରଣା, ଗିରିଜାଶଙ୍କର ମହାପାତ୍ର, ତପନ ସ୍ୱାଇଁ, ନୟନୀ ବେହେରା, ବର୍ଣ୍ଣମାଳା ପାତ୍ର। ସେବା ପ୍ରତିନିଧିର ସଭାପତି ନୀଳମଣି ମିଶ୍ର ପ୍ରେସ୍ ବିଜ୍ଞପ୍ତିରେ ଜଣାଇଥିଲେ। ଆମେ ଏମିତି କେତେ ଗୁଡ଼ିଏ ଏଇ ସୋସିଆଲ କାମରେ ସମସ୍ତେ ସହଯୋଗ କରୁଛୁ। ଏଇ ବର୍ତ୍ତମାନ ଆଜି ଏଇ ଯେଉଁ ଗୋ ସେବା କ୍ଷେତ୍ରରେ ଆମେ ଆଜି କମଳ ଆଣିକିରି ଗାଈମାନଙ୍କ ଉପରେ ଆମେ ତାଙ୍କୁ ଦିଆଯାଉଛି। ଯେଉଁ ଭୀଷଣ ଥଣ୍ଡା ହେଉଛି, ସେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଗାଈମାନେ ସବୁ ବୁଲୁଛନ୍ତି, ପ୍ରବଳ ଥଣ୍ଡା ହେଉଛି, ତେଣୁ ସେ ରକ୍ଷା ପାଇବା ପାଇଁ ସେମାନଙ୍କୁ କମଳ ବାଣ୍ଟୁଛୁ। ତାପରେ ଆଜିକାଲି ଏ ଯେଉଁ ଗାଈ ଗୋରୁ ଯେତେ ସବୁ ଜୀବମାନେ ବହୁତ ବିପଦରେ ଅଛନ୍ତି, ସେମାନେ ତାଙ୍କୁ ବର୍ତ୍ତମାନ ମଣିଷ ନିଜ ପାଇଁ, ନିଜର ସ୍ୱାର୍ଥ ପାଇଁ ସେମାନଙ୍କୁ ବର୍ତ୍ତମାନ ହତ୍ୟା କରି ଚାଲିଛି। ଏପରିକି ବର୍ତ୍ତମାନ ଏଇ ଗାଈମାନଙ୍କ ସଂଖ୍ୟା ବହୁତ କମିଗଲାଣି। ଏମାନେ ସବୁ କାଟିକିରି ଖାଇଯାଉଛନ୍ତି। ଏମିତି ଲୋକ ଅଛନ୍ତି, ସେମାନେ ସବୁ କାଟିକିରି ଖାଇଯାଉଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ସବୁ କ'ଣ କରୁଛେ? ଆମେ ଆଗରୁ ଘରେ ଘରେ ସବୁ ଗାଈ ରଖୁଥିଲେ। ତାପରେ କି ଏଇ ଯେଉଁ କ୍ଷୀର, ଦହି, ଛେନା, ଘିଅ ଏସବୁ ଆମେ ପ୍ରଚୁର ମାତ୍ରାରେ ଆମ ପ୍ରତ୍ୟେକ ଘରେ ଘରେ ଥିଲା। କିନ୍ତୁ ଏବେ ଆଉ ସେସବୁ ମିଳୁନି। ଆମେ ଖୋଜୁଛେ ଖାଣ୍ଟି ଘିଅ, ଖାଣ୍ଟି କ୍ଷୀର, ଖାଣ୍ଟି ଛେନା, କିନ୍ତୁ ଦେଖିଲା ବେଳକୁ ଆମ ଘରେ କାହାର ଗାଈ ନାହିଁ। ଆମ ବର୍ତ୍ତମାନ ସବୁ ଗାଈ ବଦଳରେ ବର୍ତ୍ତମାନ ସବୁ ବିଦେଶୀ କୁତା ରଖୁଛେ। କାହା ଘରେ ନାହାନ୍ତି ଗୋମାତା, ସବୁରି ଘରେ ଏବେ ବିଦେଶୀ କୁତା। ତେଣୁ ଏସବୁକୁ ଧ୍ୟାନ ଦେଇକରି ଆମେ ପ୍ରତ୍ୟେକ ଲୋକ ପରିବାରରେ ଗୋଟିଏ ଗାଈ ରଖିବା ଦରକାର। ଏ ଗୋମାତାଙ୍କର ସେବା କଲେ ଆମ ନିଜ ଘରର ମଙ୍ଗଳ ହେବ ଏବଂ ଆମ ସମାଜର ମଧ୍ୟ ମଙ୍ଗଳ ହେବ। ଆମେ ସେମିତି ଆମର ନୀଳମଣି ମିଶ୍ର ଯେଉଁ ସେବା, ସିଏ ମଧ୍ୟ ସବୁଦିନ କିଛି ନା କିଛି କାର୍ଯ୍ୟ କରୁଛନ୍ତି। ଆମମାନଙ୍କୁ ଯେତେବେଳେ ଯାହା ଡାକନ୍ତି, ଆମ ସମୟ ଅନୁସାରେ ଆମେ ଆସିକି ତାଙ୍କ ସାଙ୍ଗରେ ରହୁଛୁ, ସହଯୋଗ ମଧ୍ୟ କରୁଛୁ। ଏଇ ଯେଉଁ ନିଜେ ଦୟା ହେଲା ପ୍ରଥମ ଆମର କର୍ତ୍ତବ୍ୟ। ଆମେ ଯେମିତି ନିଜେ ଭଲରେ ରହିବାକୁ ଚେଷ୍ଟା କରୁଛୁ, ସେମିତି ଯେତେ ଜୀବ ଜଗତ ସୃଷ୍ଟି କରିଛନ୍ତି ଭଗବାନ, ଆମ ଭଳିଆ ସେମାନଙ୍କର ମଧ୍ୟ ଜୀବନ ଅଛି। ତେଣୁ ଆମେ ଯେମିତି ତାକୁ କେମିତି କାଟିକି ମା କୁକୁଡ଼ା ହେଉ, ବତକ ହଉ ଖାଇବାକୁ ଚେଷ୍ଟା କରୁଛେ, କିନ୍ତୁ ତାଙ୍କ ସେବା କରିବାକୁ ଆମେ ଚେଷ୍ଟା କରୁଛୁ। କିନ୍ତୁ ତେଣୁ ଆମେ ତେଣୁ ପ୍ରତିଦିନ ଏ ଯେଉଁ ଗୋ ସୁରକ୍ଷା ହେଲା ଆମର ପ୍ରଥମ କର୍ତ୍ତବ୍ୟ ଆମ ହିନ୍ଦୁମାନଙ୍କର। କିନ୍ତୁ ଆଜିକାଲି ଆଉ ଗାଈ କେହି ପ୍ରାୟ ନ ରଖିକି ସବୁ ଏଇ ଯେଉଁ କ୍ଷୀର ଆଣିକି ବେପାର ପର୍ପଜରେ ସବୁ ଇଏ କରୁଛନ୍ତି। ତେଣୁ ଆମେ ପ୍ରତ୍ୟେକ ଲୋକ ଗାଈ ନିଜେ ଯଦି ନ ରଖିପାରିବା ମଧ୍ୟ, ଯେଉଁଠି ବେହେରା ମାନେ, ଗୋପାଳ ମାନେ ଗାଈ ରଖିଛନ୍ତି ବା ଯେଉଁ ଗୋ ସେବା ଇଏ ଅଛି, ଗୋ ସେବା ସମିତି, ଗୋଶାଳା ଅଛି, ଆମେ ଯାଇ ସେଠି ମଧ୍ୟ ଆମେ କିଛି ତାଙ୍କୁ ଖାଦ୍ୟପେୟ ଦେବା ସହିତ ତାଙ୍କ ଶୀତ ବସ୍ତ୍ର ସବୁ ଦେଲେ ସମାଜର କଲ୍ୟାଣ ହେବା ସହିତ ବିଶ୍ୱ ଦରବାରରେ ଆମ ଭାରତ ଯେଉଁ ହିନ୍ଦୁ ରାଷ୍ଟ୍ର, ତାହାରି ଚାରିଆଡ଼େ ପ୍ରଚାର ହେବ। ତେଣୁ ଆମେ ସମସ୍ତେ ଗୋ ସେବା କରିବାକୁ ଉଦ୍ୟମ କରିବା ଉଚିତ। ଆଜି ଆମେ ସମସ୍ତଙ୍କୁ ସ୍ୱେଚ୍ଛାସେବକ ଦିବସରେ ଅଭିନନ୍ଦନ ଜଣାଉଛୁ। ଯେଉଁ ସ୍ୱେଚ୍ଛାସେବକମାନେ ଅଛନ୍ତି, ସେମାନେ ସମସ୍ତେ ଭଲ ଭଲ କାମ କରୁଛନ୍ତି। କିନ୍ତୁ ଆମର ଯେଉଁ ଜୀବମାନେ ସବୁ ରହିଛନ୍ତି, ସେ ଗାଈ ହେଉ, କୁକୁର ହେଉ, ବାଘ ହେଉ, ଛେଳି ହେଉ, ମେଣ୍ଢା ହେଉ, ହାତୀ ହେଉ, ବର୍ତ୍ତମାନ ତାକୁ ସମସ୍ତେ ମାରିବାରେ ବ୍ୟସ୍ତ। ସମସ୍ତେ ମାରି ଚାଲିଛନ୍ତି। ଏ ଆସ୍ତେ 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 ଯେଉଁମାନେ ଥିଲେ, ଯେଉଁ ଜୀବଜନ୍ତୁ ଥିଲେ, ସେ ସବୁ ଆସ୍ତେ ଆସ୍ତେ ପଦା ହେବାରେ ଲାଗିଛନ୍ତି। ଆଜିର ଆହ୍ୱାନରେ ଆମେମାନେ କ'ଣ କରୁଛୁ ନା, ଯେଉଁ ଏଇ ଜନସାଧାରଣ ଗାଈମାନଙ୍କୁ ଘରେ ରଖୁଥିଲେ, ତାର ସେବା ଶୁଶ୍ରୂଷା କରୁଥିଲେ, ବର୍ତ୍ତମାନ ତାଉ ସେବା ଶୁଶ୍ରୂଷା ନାହିଁ। ଆଗରୁ ଦିଲ୍ଲୀପ, ଯିଏକି ମହାରାଜ ଥିଲେ ଆମର ଅଯୋଧ୍ୟାର, ତାଙ୍କର ପିଲା ହେଉନଥିଲା, ସେ ଏଇ ଗାଈ ସେବା କରି ତାଙ୍କର ବଂଶ ବୃଦ୍ଧି କରିଥିଲେ। କିନ୍ତୁ ଆମର ଆଉ ସେ ବଂଶ ବୃଦ୍ଧି କରିବାରେ କାହାର ଦ୍ୱିଧା ନାହିଁ। ସମସ୍ତେ କ'ଣ କରୁଛନ୍ତି? ଗାଈ ରଖୁଛନ୍ତି, ଗାଈକି କ୍ଷୀର ତକ ଦୁହିଁ ଦେଇକରି ବାହାରକୁ ଛାଡ଼ି ଦେଉଛନ୍ତି। ସେ କାକର ବର୍ଷାରେ ଦୁଃଖ କଷ୍ଟ କରୁଛନ୍ତି। ଆଜି ଆମେ ସେମାନଙ୍କ ଦୁଃଖରୁ ସାମାନ୍ୟ ଲାଘବ କରିବା ପାଇଁ କିଛି ଚଦର ଆଣି ତାକୁ ଘୋଡ଼େଇ ଚାଲିଛୁ। ଖାଲି ଇଏ ନୁହଁ, ଗାଈ ନୁହଁ, ଗାଈ ଯେଉଁ ଯେଉଁ ଜୀବଜନ୍ତୁ ଆମ ହାଉଡ଼ରେ ପଡ଼ିବ, ତା ବ୍ୟବସ୍ଥା ଆଜିଠୁ ଆମର ଚାଲୁ ରହିଛି। ସେବା ପ୍ରତିନିଧି ତରଫରୁ ଆମେ ଉତ୍କଳ ଯେଉଁ ଇଏ ଅଛନ୍ତି, ତାଙ୍କ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ ଯେ ଏ ଭାଇମାନେ, ଏ ଭଉଣୀମାନେ ସମସ୍ତେ ଏଇ ଯେଉଁ ଜୀବମାନେ ଅଛନ୍ତି, ତାଙ୍କୁ ସୁରକ୍ଷା ଦିଅନ୍ତୁ। କାରଣ ଆମ ଜୀବନ କେତେବେଳେ ଯିବ, କିନ୍ତୁ ଆମେ କିଛିଟା ଧର୍ମ କରି ଭଗବାନଙ୍କର ଆଶୀର୍ବାଦ ନେଇ ଏ ସଂସାରରୁ ବିଦାୟ ନେବା। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ, ସମସ୍ତେ ଏଥିରେ ଧ୍ୟାନ ଦିଅନ୍ତୁ।